କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଆଜି ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଏକ ସୁନ୍ଦର ସେବା କାର୍ଯ୍ୟକ୍ରମ ଆୟୋଜନ କରି ପରିବେଶ ସୁରକ୍ଷା ପାଇଁ ଗୋଟିଏ ଗଛ ଗୋଟିଏ ଜୀବନର ବାର୍ତ୍ତା ପ୍ରଦାନ କରିବା ସହିତ ଆରଡିଏମ୍ ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ନିମନ୍ତେ ବିଜେପିର ଉପସଭାନେତ୍ରୀ ମନୀଷା ପଣ୍ଡା ଉପସ୍ଥିତ ରହି ପିଲାମାନଙ୍କୁ ସହିତ ଗଛ ଲଗାଇବା ସହିତ ପରିବେଶ ସୁରକ୍ଷା ନିମନ୍ତେ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ଏବଂ ଦେଶସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ଏକତ୍ର କରି ସବୁ ସମୟରେ ସମାଜରେ ନିଃସ୍ୱାର୍ଥପର ସେବା ଯୋଗାଇଥାନ୍ତି। ଆଜି ପରିବେଶ ସୁରକ୍ଷା ନିମନ୍ତେ ସୁନ୍ଦର ବାର୍ତ୍ତା ପ୍ରଦାନ କରିବା ସହିତ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଅଫିସ ଏବଂ ଗ୍ରାମମାନଙ୍କରେ ବୃକ୍ଷ ବଣ୍ଟନ ରଥ ପରିଭ୍ରମଣ କରି ବିନା ମୂଲ୍ୟରେ ଚାରା ବଣ୍ଟନ କରି ଜନସାଧାରଣମାନଙ୍କୁ ଗଛ ଲଗାଇବା ପାଇଁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ। ଗଛ ବଞ୍ଚିଲେ ସୃଷ୍ଟି ବଞ୍ଚିବ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା। ସମସ୍ତ ଓଡ଼ିଶାବାସୀଙ୍କୁ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଆଜି ଗୋଟିଏ ଗଛ ଗୋଟିଏ ଜୀବନର ବାର୍ତ୍ତା ନେଇ ଏକ ସୁନ୍ଦର ବୃକ୍ଷ ବଣ୍ଟନ ଅଭିଯାନ ଆରମ୍ଭ କରୁଛି। ଆପଣମାନେ ଗୋଟିଏ ଗଛ ନେଇ ନିଜ ହାତରେ ଲଗାନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ। ଗଛ ବଞ୍ଚିଲେ ସୃଷ୍ଟି ବଞ୍ଚିବ। ପ୍ରିୟ ପରିବେଶ ପ୍ରେମୀ ଭାଇ ଓ ଭଉଣୀମାନେ, ଜଗତର ମଙ୍ଗଳକାଂକ୍ଷୀ ବୁଦ୍ଧିଜୀବୀ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିବୃନ୍ଦ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପୃଥିବୀ ହେଉଛି ଏକମାତ୍ର ଗ୍ରହ, ଯେଉଁଠାରେ ଏହି ସୁନ୍ଦର ଜୀବଜଗତ ସୃଷ୍ଟି ହୋଇଛି। ଆଜିର ସମାଜରେ ପରିବେଶ ପ୍ରଦୂଷଣର ସମସ୍ୟା ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସମଗ୍ର ବିଶ୍ୱର ଜନସମୁଦାୟ ନାନା ପ୍ରକାରର ବିପତ୍ତିକୁ ସାମ୍ନା କରି ଆସୁଛନ୍ତି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। କହିବେ, ଆଜି ଦେଶ ସେବା ଫାଉଣ୍ଡେସନ ଦ୍ୱାରା ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେଲା, ଆପଣ ଯୋଗଦାନ କରିଥିଲେ, ଅନୁଭୂତି ଆଜି କ'ଣ ରହିଲା? ପ୍ରଥମରୁ ମୁଁ ଦେଶ ସେବା ଫାଉଣ୍ଡେସନକୁ ବହୁତ ହୃଦୟରୁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି। ଯାହା ହଉ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ପରିପ୍ରେକ୍ଷୀରେ ଯେଉଁ ସାରା ରାଜ୍ୟ, ସାରା ଦେଶରେ ବୃକ୍ଷରୋପଣ ହେଉଛି, ଏହି ପରିପ୍ରେକ୍ଷୀରେ ଆଜି ଦେଶ ସେବା ଫାଉଣ୍ଡେସନ ପକ୍ଷରୁ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ସହଯୋଗୀମାନେ ଅଛନ୍ତି, ବିଭିନ୍ନ ସ୍କୁଲ, ବିଭିନ୍ନ ଜାଗାରେ ବୁଲିକି ଗଛ ବୃକ୍ଷ ବଣ୍ଟନ କରୁଛନ୍ତି ଏବଂ ବୃକ୍ଷରୋପଣ କରୁଛନ୍ତି। ଏହା କେବଳ ବୃକ୍ଷଟି ଗୋଟେ ଖାଲି ବୃକ୍ଷରୋପଣ କରିଦେଲେ ହେବନି, ତାହାର ମଧ୍ୟ ଯତ୍ନ ନିଆଯାଉଛି। ବୃକ୍ଷ ହିଁ ଆମ ଜୀବନ, ବୃକ୍ଷ ହିଁ ପରିବେଶକୁ ସନ୍ତୁଳିତ ରଖେ ଏବଂ ଆମେ ଆଜି ଯେଉଁ ବୃକ୍ଷଟିଏ ଲଗାଉଛେ, ତାହା ଆଗାମୀ ପିଢ଼ି ପାଇଁ ନିଶ୍ଚୟ ଭାବେ ପରିବେଶକୁ ସନ୍ତୁଳିତ କରିବା ସହିତ ପରିବେଶକୁ ସୁରକ୍ଷା ବି ଦେବ। ଆମ ଆଗାମୀ ଭବିଷ୍ୟତର ଯେଉଁ ବଂଶଧରମାନେ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏହି ଗୋଟେ ଆମର ମେସେଜ ଗୋଟେ ଯାଉଛି ସମଗ୍ର ଦେଶବାସୀଙ୍କୁ ଯେ ମା ପାଇଁ ଗଛଟିଏ ଯେଉଁ ପରିପ୍ରେକ୍ଷୀରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ନିଶ୍ଚିତ ରୂପେ ପାଳନ କରନ୍ତୁ। ଆଗାମୀ ଦିନରେ ଯେମିତି ଆମର ପୃଥିବୀ ସୁରକ୍ଷିତ ରହିବ ଏବଂ ଅମ୍ଳଜାନ ଅଭାବରୁ ଆଜି ଯେଉଁ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ, ଓଜନ ଲେୟାର ବି ତା ଦେହରେ ଗୋଟେ ଛିଦ୍ର ଦେଖାଗଲାଣି, ସେଥିପାଇଁ ଆମେ ସମସ୍ତେ ବୃକ୍ଷରୋପଣ କରିବା, ପରିବେଶକୁ ସନ୍ତୁଳିତ କରିବା, ଏହା ଆମର ପ୍ରଥମ କର୍ତ୍ତବ୍ୟ। ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ସୁରେନ୍ଦ୍ରନାଥ ବାରିକ। ମୁଁ ଭାରତୀୟ ନୌସେନାରୁ ଅବସର ନେଲିଣି 27 ବର୍ଷ ହେଲା। ଡିଏସ୍ ଫାଉଣ୍ଡେସନର ସେକ୍ରେଟାରୀ ଅକ୍ଷୟ ବାବୁଙ୍କ ସହିତ ମୁଁ ଜଡ଼ିତ। ଯେହେତୁ ସେ ବହୁତ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାଙ୍କର ଗୋଟେ ଚିନ୍ତାଧାରା ଆସିଛି ଏ ସମାଜକୁ ଆଗକୁ କେମିତି ବଞ୍ଚେଇବା ବୃକ୍ଷରୋପଣ ଦ୍ୱାରା। ସେ ଗୋଟେ ଭଲ ବୁଦ୍ଧିଟିଏ ତାଙ୍କ ମନରେ ଆସିଛି, ତେଣୁ ମୁଁ ତାଙ୍କୁ ସପୋର୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସୁଭାଷ ଚନ୍ଦ୍ର ସାହୁ, ଆରଡିଏମ୍ ଗାର୍ଲସ ହାଇସ୍କୁଲର ଶିକ୍ଷକ। କ'ଣ କହିବେ, ଆଜି ଦେଶ ସେବା ଫାଉଣ୍ଡେସନ ଦ୍ୱାରା ଆପଣଙ୍କ ସ୍କୁଲରେ ବୃକ୍ଷରୋପଣ କରାଗଲା, କେତେ ଉତ୍ସାହ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି? ଦେଶ ସେବା ଫାଉଣ୍ଡେସନ ତରଫରୁ ଆମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ବୃକ୍ଷ ହିଁ ଜୀବନ। ତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ ସମସ୍ତେ ବୃକ୍ଷ ନେଇଛନ୍ତି ଏବଂ ଘରେ ଲଗାଇବେ, ସ୍କୁଲରେ ବି ଲଗାଇଛନ୍ତି ଏବଂ ତାର ରକ୍ଷଣାବେକ୍ଷଣ ବି କରିବେ, ସେମାନଙ୍କୁ କୁହାଯାଇଛି। ଏବଂ ବୃକ୍ଷ ହେଉଛି କ'ଣ? ଜୀବନ। ବୃକ୍ଷ ହେଉଛି ସାଧାରଣତଃ ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛେ ଏବଂ ବୃକ୍ଷ ଆମର ବେଶୀ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଛି ଏବଂ ଅମ୍ଳଜାନ ଆମକୁ ଦେଉଛି, ଯାହାଦ୍ୱାରା କି ପରିବେଶ ଆମର ସୁରକ୍ଷିତ। ଆପଣଙ୍କ ବିଦ୍ୟାଳୟରେ ଦେଶ ସେବା ଫାଉଣ୍ଡେସନ ଦ୍ୱାରା ବୃକ୍ଷରୋପଣ କରାଗଲା, ବୃକ୍ଷ ବିଦ୍ୟାଳୟରେ ବଞ୍ଚିବ ତ? ହଁ, ବଞ୍ଚିବ। ପିଲାମାନେ ବୃକ୍ଷକୁ ନିଜ ମା ଭଳିଆ ମା ଭଳି ନେଇକି